ନମ୍ବର 10, ନୃସିଂହନାଥ ୱାଟରଫଲ୍, ଯାହାକି ବରଗଡ଼ ଜିଲ୍ଲାରେ ଅବସ୍ଥିତ, ସିଂହ ମନ୍ଦିର ଠାରୁ ପ୍ରାୟ 4 କିଲୋମିଟର। ନମ୍ବର 9, ଖରାଲଦୋସ ୱାଟରଫଲ୍। ନମ୍ବର 8, ବେଣିଆଧୋସ ୱାଟରଫଲ୍। ନମ୍ବର 7, ଗଧସ ୱାଟରଫଲ୍। ଏହି ତିନୋଟି ଯାକ ଜଳପ୍ରପାତର ପ୍ରାକୃତିକ ପରିବେଶ ବେଶ ସୁନ୍ଦର। ଏହି ତିନୋଟି ଯାକ ଜଳପ୍ରପାତ ନୂଆପଡ଼ା ଜିଲ୍ଲାରେ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁଆରୀ ମଧ୍ୟରେ ଅବସ୍ଥିତ। ନମ୍ବର 6, ଗୁଦଗୁଦା ୱାଟରଫଲ୍। ଏହି ସ୍ଥାନଟି ଘଞ୍ଚ ଜଙ୍ଗଲରେ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ। ଏଠିକାର ଶାନ୍ତ ପରିବେଶ ଏବଂ ପକ୍ଷୀମାନଙ୍କର ଚିତ୍କାର, ତା ସାଙ୍ଗକୁ ଜଳପ୍ରପାତର ଶବ୍ଦ ଆପଣଙ୍କୁ ବେଶ ଭଲ ଲାଗିବ। ମାଉଣ୍ଟେନ୍ ଟ୍ରେକିଂ ପାଇଁ ମଧ୍ୟ ଏହା ଏକ ଭଲ ସ୍ଥାନ। ଏଠାରେ ପିକନିକ୍ କରିବା ପାଇଁ ବେଶ ଆନନ୍ଦଦାୟକ। ଗୁଦଗୁଦା ଜଳପ୍ରପାତର ସାତଟି ଷ୍ଟ୍ରିମ୍ ଅଛି, ଯାହା ପାଇଁ ଏହାକୁ ସପ୍ତଗଙ୍ଗା ମଧ୍ୟ କୁହାଯାଏ। ଏହି ଜଳପ୍ରପାତଟି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। କୁଚିଣ୍ଡାରୁ ଏହା ପ୍ରାୟ 32 କିଲୋମିଟର ହେବ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଝାରସୁଗୁଡ଼ା ଜଙ୍କସନ। ନମ୍ବର 5, ଦେଓଝର ୱାଟରଫଲ୍। ଦେଓଝର ଜଳପ୍ରପାତକୁ ସ୍ଥାନୀୟ ଭାବରେ ଡିଆଁଧର ଜଳପ୍ରପାତ କୁହାଯାଏ। ଦେଓଝର ଜଳପ୍ରପାତ କଟକ ଜିଲ୍ଲାର ନରସିଂହପୁର ବ୍ଲକ ନିକଟ ତାଲାପୁଞ୍ଜି ଗ୍ରାମରେ ଅବସ୍ଥିତ, ଯାହା ଓଡ଼ିଶାର ସବୁଠାରୁ ସୁନ୍ଦର ଜଳପ୍ରପାତ ମଧ୍ୟରୁ ଅନ୍ୟତମ। ଦେଓଝର ଜଳପ୍ରପାତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରଚୁର ସବୁଜ ଜଙ୍ଗଲ ପରିବେଶ ପାଇଁ ପ୍ରସିଦ୍ଧ। ତେଣୁ ଏହି ସ୍ଥାନ ଭୁବନେଶ୍ୱର କଟକ ନିକଟରେ ସର୍ବୋତ୍ତମ ପିକନିକ୍ ସ୍ଥାନ। ଏହା କଟକ ସହରଠାରୁ ପ୍ରାୟ 130 କିଲୋମିଟର ହେବ ଏବଂ ଏହାର ନିକଟତମ ରେଳ ଷ୍ଟେସନ ହେଉଛି କଟକ ରେଳ ଷ୍ଟେସନ। ଏହି ବ୍ଲକରେ ଆଉ ଏକ ସୁନ୍ଦର ଜଳପ୍ରପାତ ରହିଛି, ଯାହାକି ଡାବରଖୋଲ ଜଳପ୍ରପାତ ନାମରେ ପରିଚିତ। ଦେଓଝର ଜଳପ୍ରପାତ ପରି ଡାବରଖୋଲ ଜଳପ୍ରପାତଟି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ନମ୍ବର 4, ବାରି ଏବଂ ଲଧା ୱାଟରଫଲ୍। ଏହି ଜଳପ୍ରପାତଟି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହି ସ୍ଥାନକୁ ଯିବାକୁ ହେଲେ ସିମିଳିଗୁଡ଼ା ଠାରୁ ଦୁଧାରୀ ରାସ୍ତା ଧରିବାକୁ ପଡ଼ିବ ଏବଂ ଦୁଧାରୀ ଠାରୁ ଉପରଗୁମାଣ୍ଡି ଗାଁକୁ ଯିବାକୁ ପଡ଼ିବ। ଏହି ଗାଁ ପାଖାପାଖି ଅଞ୍ଚଳରେ ଅଛି ବାରି ଏବଂ ଲଧା ୱାଟରଫଲ୍। ନମ୍ବର 3, ଗୁଣ୍ଡିଚା ଘାଗି ୱାଟରଫଲ୍। ଏହା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ସୁନ୍ଦର ସବୁଜ ଜଙ୍ଗଲ ସହିତ ଚମତ୍କାର ପ୍ରାକୃତିକ ପରିବେଶ ମଧ୍ୟରେ ଗୁଣ୍ଡିଚା ଘାଗି ଜଳପ୍ରପାତ ଅବସ୍ଥିତ। ଏହି ପିକନିକ୍ ସ୍ପଟ୍ ପ୍ରକୃତରେ ପ୍ରକୃତି ପ୍ରେମୀଙ୍କ ସ୍ୱର୍ଗ ଅଟେ, ଯାହା ପରିଦର୍ଶକମାନଙ୍କୁ ଅବିସ୍ମରଣୀୟ ସ୍ମୃତି ପ୍ରଦାନ କରିଥାଏ। ଏହି ଜଳପ୍ରପାତ ଘଟଗାଁ ଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ହରିଚନ୍ଦନପୁର ରେଳ ଷ୍ଟେସନ। ନମ୍ବର 2, ହାଣ୍ଡିଭଙ୍ଗା ୱାଟରଫଲ୍, ଯାହାକି 200 ଫୁଟ ପାଖାପାଖି। ଏହା କେଉଁଝର ଜିଲ୍ଲାର ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତରେ ରହିଛି। ହାଣ୍ଡିଭଙ୍ଗା ଜଳପ୍ରପାତ ସୁନ୍ଦର ପ୍ରାକୃତିକ ଜଙ୍ଗଲରେ ଅବସ୍ଥିତ। ନିକଟସ୍ଥ ଅଞ୍ଚଳ ଜୈବ ବିବିଧତା ଏବଂ ପରିବେଶର ଏକ ବିଶାଳ ସଂରକ୍ଷଣ ସ୍ଥାନ। 200 ଫୁଟ ଉଚ୍ଚତା ବିଶିଷ୍ଟ ହାଣ୍ଡିଭଙ୍ଗା ଜଳପ୍ରପାତଟି ଏହାର ଚମତ୍କାର ଦୃଶ୍ୟ ପାଇଁ ପରିଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏଠାରେ ପିକନିକ୍ ମଧ୍ୟ କରିପାରିବେ। ତେବେ ଏହି ସ୍ଥାନଟି କେନ୍ଦୁଝର ସହରଠାରୁ ପ୍ରାୟ 45 କିଲୋମିଟର ହେବ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ବଡ଼ବିଲ ରେଳ ଷ୍ଟେସନ। ନମ୍ବର 1 ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ରେ ସିଲେକ୍ଟ କରନ୍ତୁ। ଏଥିରୁ କ'ଣ ହେବ ନା, ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ଏହାର ନୋଟିଫିକେସନ୍ ମିଳିଯିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନମ୍ବର 1, ଡକରି ଚଞ୍ଚରା ୱାଟରଫଲ୍, ଯାହାକି 200 ଫୁଟ ପାଖାପାଖି। ଏହା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। କଳାହାଣ୍ଡି ହେଉଛି ଭାରତ କିମ୍ବା ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ତଥା ପ୍ରାଚୀନ ସ୍ଥାନ, ଯେଉଁଠାରେ ଡକରୀ ଚଞ୍ଚରା ଜଳପ୍ରପାତ ହେଉଛି ବୃହତ୍ତମ ପର୍ଯ୍ୟଟନ ସ୍ଥାନ ଏବଂ ଭଲ ପିକନିକ୍ ସ୍ଥାନ ମଧ୍ୟ। ଏହା କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ସୀମାରେ ଥିବା ଲୋକସରା ଗାଁରେ ଅବସ୍ଥିତ। କଳାହାଣ୍ଡିର ଅନ୍ୟ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକ ତୁଳନାରେ ଏହା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅନନ୍ୟ ସ୍ଥାନ। ରାଜଧାନୀ ଭୁବନେଶ୍ୱର ଠାରୁ ଏହା ପ୍ରାୟ 555 କିଲୋମିଟର ପାଖାପାଖି ହେବ। ଧର୍ମଗଡ଼ ଏବଂ ଲକ୍ସରାକୁ ପ୍ରତିଦିନ ଅନେକ ଘରୋଇ ବସ୍ ଚଳାଚଳ କରେ, ଯାହା ଏହି ସ୍ଥାନର ନିକଟତମ ସହର ଅଟେ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଜୁନାଗଡ଼ ରେଳ ଷ୍ଟେସନ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଶୀଘ୍ର ହିଁ ଦେଖାହେବ ଆଉ ଏକ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ।